ଆଜିର ଭିଡ଼ିଓରେ ଆମେ କଥା ହେବାକୁ ଯାଉଛୁ ଏକ ମହାନ ବ୍ୟକ୍ତି, ଯିଏ ଆମ ମଧ୍ୟରେ ନାହାନ୍ତି, ମିଷ୍ଟର ରତନ ଟାଟା। ସେ ଜଣେ ଏମିତି ବ୍ୟକ୍ତି ଥିଲେ, ଯିଏ ମଣିଷଠୁ ଅଧିକା ପକ୍ଷୀ ପଶୁକୁ ଭଲ ପାଆନ୍ତି। ରତନ ଟାଟା କ'ଣ ପାଇଁ ବିବାହ କରିନଥିଲେ ଓ ତାଙ୍କ ପ୍ରେମ କାହାଣୀ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରିବା। ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା ଆଉ ଜାଣିବାକୁ ଚେଷ୍ଟା କରିବା ତାଙ୍କ ମୃତ୍ୟୁର ରହସ୍ୟ କ'ଣ। Has pioneered multiple industries in India and remains a market leader in most of them. It was Tatas who introduced a number of firsts. The first 8-hour day, the first leave with pay. I would prefer to live with the knowledge I have of upholding the values that we have and that we've tried to uphold through these years, rather than say that I've grown at three times the rate that we have. Ratan Tata ଭାରତର ଜଣାଶୁଣା ଉଦ୍ୟୋଗପତି ଏବଂ ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ। ତାଙ୍କ ନେତୃତ୍ୱରେ ଟାଟା ଗ୍ରୁପ୍ ଏକ ଭାରତୀୟ କମ୍ପାନୀ ରୂପରେ ନୁହେଁ, ବରଂ ଏକ ଆନ୍ତର୍ଜାତିକ କମ୍ପାନୀ ରୂପରେ ପରିଣତ ହୋଇଛି। ତାଙ୍କ ଜୀବନର ଅନେକ ଅଭିଜ୍ଞତା ଓ ଦୃଷ୍ଟିକୋଣ ଆମକୁ ଅନେକ ଶିକ୍ଷା ଦେଇଥାଏ। ରତନ ଟାଟାଙ୍କ ଜନ୍ମ 1937 ମସିହା ମୁମ୍ବାଇରେ ହୋଇଥିଲା। ତାଙ୍କ ଶିକ୍ଷା ହାର୍ଭାର୍ଡ ବିଜନେସ୍ ସ୍କୁଲରେ ହୋଇଥିଲା। ସେ ଟାଟା ଗ୍ରୁପରେ ତାଙ୍କର କାର୍ଯ୍ୟ ଜୀବନ ଆରମ୍ଭ କରିଥିଲେ। ତାଙ୍କ ନେତୃତ୍ୱରେ ଟାଟା ଗ୍ରୁପ୍ ଅନେକ ବଡ଼ ବଡ଼ କମ୍ପାନୀ କ୍ରୟ କରିଥିଲା, ଯାହା ଟାଟା ଗ୍ରୁପକୁ ଆନ୍ତର୍ଜାତୀୟ ମଞ୍ଚରେ ନେଇଯାଇଥିଲା। ଚାଲନ୍ତୁ ଜାଣିବା ରତନ ଟାଟାଙ୍କ ପ୍ରେମ ଓ ବିବାହ ବିଷୟରେ। ତାଙ୍କ ଜୀବନରେ ଚାରିଥର ବିବାହ ପାଇଁ ପ୍ରସ୍ତାବ ମିଳିଥିଲା। ତାଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ହେଉଛି, ଯେତେବେଳେ ସେ ଆମେରିକାରେ କାମ କରୁଥିଲେ, ସେ ଜଣେ ଆମେରିକା ମହିଳାଙ୍କୁ ଭଲ ପାଇ ବସିଥିଲେ। ଯେତେବେଳେ ଦୁଇ ଜଣ ସ୍ଥିର କଲେ ଯେ ଦୁଇ ଜଣ ମ୍ୟାରେଜ୍ କରିବେ, ସେ ସମୟରେ ରତନ ଟାଟାଙ୍କ ଜେଜେମାଙ୍କ ଦେହ ବହୁତ ଖରାପ ହୋଇଥିଲା। ସେଥିପାଇଁ ରତନ ଟାଟାଙ୍କୁ ଇଣ୍ଡିଆକୁ ଫେରିବାକୁ ପଡ଼ିଥିଲା। ସେ ସମୟରେ ଚାଇନା ଏବଂ ଭାରତର ଯୁଦ୍ଧ ଚାଲିଥିଲା। ରତନ ଟାଟା ଯେଉଁ ମହିଳାକୁ ବିବାହ କରିଥାନ୍ତେ, ସେ ମହିଳାଙ୍କ ପ୍ୟାରେଣ୍ଟସ୍ ଏହି ବିବାହ ପାଇଁ ରାଜି ହେଲେ ନାହିଁ, ଲୋକମାନଙ୍କ କହିବା ଅନୁଯାୟୀ। ସେଥିପାଇଁ ରତନ ଟାଟା ଆଜି ଯାଏଁ ବିବାହ କରିନାହାନ୍ତି। ଏହି ତ ହୋଇଗଲା ତାଙ୍କ ପ୍ରେମର କାହାଣୀ। ଚାଲନ୍ତୁ ଜାଣିବା ରତନ ଟାଟାଙ୍କ ମୃତ୍ୟୁ କିପରି ହୋଇଥିଲା ଆଉ କ'ଣ ପାଇଁ ହୋଇଥିଲା। ରତନ ଟାଟାଙ୍କ ମୃତ୍ୟୁ ଏକ ମୁମ୍ବାଇର ହସ୍ପିଟାଲରେ ହୋଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ଚିକିତ୍ସା ଚାଲିଥିଲା। ଡକ୍ଟରଙ୍କ କହିବା ଅନୁଯାୟୀ, ରକ୍ତଚାପ କମିଯାଇଥିବା ଯୋଗୁଁ ରତନ ଟାଟା ଭଲସେ ନିଶ୍ୱାସ ନେଇପାରୁନଥିଲେ। ଡକ୍ଟରମାନେ ତାଙ୍କୁ ରକ୍ତଚାପ ସ୍ଥିର କରିବା ପାଇଁ ଅନେକ ପ୍ରୟାସ କରିଥିଲେ, କିନ୍ତୁ ସେମାନଙ୍କ ପ୍ରୟାସ ବିଫଳ ହୋଇଥିଲା ଏବଂ ତାଙ୍କ ମୃତ୍ୟୁ ଘଟିଥିଲା। ଯଦି ଆପଣମାନେ ଏହି ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।